ରାଜ୍ୟରେ ବଢୁଛି କମୁଛି କରୋନା ଦୈନିକ ସଂକ୍ରମଣ। ବୁଧବାର ଦୈନିକ ସଂକ୍ରମିତଙ୍କ ସଂଖ୍ୟା 300 ପାର କରିଥିବା ବେଳେ ଆଜି 300 ତଳେ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 269 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 2-3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ ବୃଦ୍ଧି ପାଇବାର ଲାଗିଛି ଘୋଡ଼ାହାଟ ଜଳଭଣ୍ଡାର ଜଳସ୍ତର। ଏହାକୁ ଦୃଷ୍ଟିରେ ରଖି ସତର୍କ ସୂଚନା ଜାରି କଲେ ଘୋଡ଼ାହାଟ ଜଳଭଣ୍ଡାର କର୍ତ୍ତୃପକ୍ଷ। ନଦୀ ଗର୍ଭକୁ ନ ଯିବା, ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବା ନେଇ ସତର୍କ ସୂଚନା। ଛାତ୍ରଙ୍କୁ ର୍ୟାଗିଂର ଅଭିଯୋଗ, ର୍ୟାଗିଂର କଥା ସହିନପାରି ଆତ୍ମହତ୍ୟା ଉଦ୍ୟମ। ବିଷପିଇ ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ମେଡିକାଲକୁ ହୋଇଛନ୍ତି ସ୍ଥାନାନ୍ତର। ଅବସ୍ଥାରେ ସୁଧାର ନ ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବଜାରରେ ଥିବା ପୂର୍ଣ୍ଣଚନ୍ଦ୍ର ITI କଲେଜରେ ଘଟିଛି ଏହି ଘଟଣା। ସଙ୍କଟର ଗଜରାଜ, ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବାଙ୍କିରେଶ ଟୁଙ୍ଗୁରୀ ଜଙ୍ଗଲରୁ ଠାବ ହୋଇଛି ଦନ୍ତାର ମୃତଦେହ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ, 18 ଗୋରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜଘଟଠାରେ ଜବତ ହୋଇଛି ଗାଡ଼ି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଧରାପଡ଼ିଲା ପିକଅପ୍ ଭ୍ୟାନ୍। ଆମେରିକାରେ ଥମୁନି ଗୁଳିକାଣ୍ଡ ଘଟଣା। ମ୍ୟାରିଲାଣ୍ଡର ଏକ ଘରେ ଶୁକ୍ରବାର 5 ଜଣଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କ ମଧ୍ୟରେ 3 ଶିଶୁ ରହିଛନ୍ତି। କେବଳ ଏତିକି ନୁହେଁ, ଦୁର୍ବୃତ୍ତ ଗୁଳିକାଣ୍ଡ ପରେ ନିଜ ପୋଲିସକୁ ଫୋନ୍ କରି ସୂଚନା ଦେଇଥିଲେ। ଏନେଇ ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ସୁନ୍ଦରଗଡ଼ ଟାଉନ୍ ଥାନା ସୁନାରୀପଡ଼ାରେ ଘଟିଛି ଘଟଣା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିବା ସୂଚନା। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ହାଟ ଦହିଖାଲ ନିକଟରେ ଟ୍ରକ୍ ସହ ଅଟୋର ଧକ୍କା ଫଳରେ ଅଟୋରେ ବସିଥିବା 6 ଜଣ ଛାତ୍ରଛାତ୍ରୀଙ୍କ ସମେତ ଅଟୋ ଡ୍ରାଇଭର ଆହତ ହୋଇ ମୁନିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଚାଲିଥିବା ବେଳେ ସେଥିମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଥିବା ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ୟୁନିଟ୍ 8 ନାରାୟଣ ବସ୍ତିରେ ଘଟିଛି ହତ୍ୟାକାଣ୍ଡ। ନିଶା କାରବାରକୁ ନେଇ ଗୋଷ୍ଠୀ ସଂଘର୍ଷରୁ ଘଟିଛି ହତ୍ୟାକାଣ୍ଡ। 3 ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀଙ୍କ ସମେତ ଅନ୍ୟ ସହଯୋଗୀ। ଘଟଣାରେ ଜଣକ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ପ୍ରଭାବରେ ଶନିବାରଠୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଦକ୍ଷିଣରେ ଭାରି ବର୍ଷା ହୋଇପାରେ, ଉପକୂଳରେ କିଛି ଜିଲ୍ଲାରେ ବି ଅଧିକ ବର୍ଷିବ। 11, 12 ଓ 13 ତାରିଖରେ ବି ଭୀଷଣ ବର୍ଷିପାରେ ବୋଲି ସୂଚନା ରହିଛି।